হৰাই থকা ধন পুনৰবাৰ উপাৰ্জন কৰা বিদ্যা পুনি স্মৰণ কৰা নষ্ট হৈ থকা স্বাস্থ্য চিকিৎসা দ্বাৰা ঠিক কৰা কিন্তু বিতি যায় সময় কোন ফেৰি আচিব কেৱল পশ্চাতপ কৰা হি বাকি যায় পণ্ডিত শ্ৰীৰাম শৰ্মা আচাৰ্য পুস্তৰ নাম সময়ৰ সদুপযোগ এতিয়া কেও অভ্যাস যা সাধাৰণ বৰ্গৰ লোক সফলতাৰ শীৰ্ষৰে পহাই থাকে ଉତ୍ତର ଅଟେ ସମୟର ସଦୁପଯୋଗ ସମୟର ବଦଳରେ ବିଦ୍ୟା ବୁଦ୍ଧି ଲକ୍ଷ୍ମୀ କୀର୍ତ୍ତି ଆରୋଗ୍ୟ ସୁଖଶାନ୍ତି ମୁକ୍ତି ଆଦି ଯେକୌଣସି ରୁଚିକର ବସ୍ତୁ କିଣାଯାଇପାରେ କିନ୍ତୁ କେତେଜଣ ଏପରି ମନୁଷ୍ୟ ଅଛନ୍ତି ଯେଉଁମାନେ ସମୟର ମୂଲ୍ୟ ବୁଝନ୍ତି ଏବଂ ତାହାର ସଦୁପଯୋଗ କରନ୍ତି ଏଠାରେ ପ୍ରସ୍ତୁତ ବତିଶ ପୃଷ୍ଠାର ଲଘୁ ପୁସ୍ତକ ଯାହା ସମୟର ମହତ୍ତ୍ୱକୁ ବୁଝାଇଥାଏ ସମୟ ହେଉଛି ସଫଳତାର ଚାବି ଯଦି ଏହା ଅତିକ୍ରମ କରିଯାଏ ତାହା ଆଉ ଫେରିଆସେ ନାହିଁ ତେଣୁ ଏହାକୁ ଟିକିଏ ବି ନଷ୍ଟ ହେବାକୁ ଦିଅ ନାହିଁ ଯେମିତି ଏହି ପୁସ୍ତକର ଲେଖକ କରିଛନ୍ତି ପୁସ୍ତକର ସଦ୍ବାକ୍ୟ ଯଦି ଆମର ଜୀବନ ପ୍ରତି ପ୍ରେମ ଅଛି ତେବେ ସମୟକୁ ଅଯଥାରେ ନଷ୍ଟ କରିବା ନାହିଁ ସାଧାରଣ ମନୁଷ୍ୟ ଯେଉଁ ସମୟକୁ ବେକାର କଥାରେ ନଷ୍ଟ କରନ୍ତି ବିବେକବାନ ଲୋକ ତାହାକୁ କୌଣସି ଉପଯୋଗୀ କାମରେ ଲଗାଇଥାନ୍ତି সময় গর্ভে লক্ষ্মীকর অক্ষয় ভণ্ডার ভরি রয়েছে কিন্তু সেই মানে পাঁউমানে তাহার সদুপযোগ করতে স্বাস্থ্য এবং ধন উপার্জন ব্যতীত যে সময় থাকে তাহার সদুপযোগ সমাজ পাই করা উচিত সময়ের দুরুপযোগরে জীবনী শক্তির দুরুপযোগ হয়ে এবং মনুষ্য শীঘ্র কালর কবলরে সমাহিত হয়ে থাকে পুস্তকর মুখ্য বিন্দু সময়ের সম্পদ নষ্ট কর না ସମୟର ସଦୁପଯୋଗ କରନ୍ତୁ ଏହା ଅମୂଲ୍ୟ ଅଟେ ସମୟ ଯାହା ଅତିକ୍ରମ କରିଗଲା ଆଉ ମିଳେ ନାହିଁ ସମୟର ସଦୁପଯୋଗର ମହତ୍ତ୍ୱକୁ ବୁଝନ୍ତୁ ସମୟ ସଂଯମ ସଫଳତାର ଚାବି ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସମାଜ ସୁଧାରକ ମହାନ୍ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ଯିଏ ବତିଶଶହରୁ ଅଧିକ ପୁସ୍ତକ ଲେଖିଛନ୍ତି